हाय फ्रेंड्स मो सरस्वती किचन को आपण बहुत बहुत स्वागत। चलतु आज रज स्पेशल रे देखी नवा बिरी चाउल गुड़ नड़ियार बहुत बढ़िया टेस्टी यम्मी पोड़ पिठा प्रेसर कुकर प्रस्तुत करवा। चलतु आरंभ करवा आम रेसिपी। देखु आज मो पोड़ पिठा पे नहीं गोटे 200 ग्राम चाउल आ नहीं मो बाउल मेजरमेंट नहीं 1.5 कप ये कप बाउल नहीं मो बाउलटे बिरी चोपा छड़ा बिरी। चलतु ताको मु 5 घंटा आगु दुईटा जाक बतुराई रखीदी से बतुरी गलानी धोई भी बढ़िया भाव में सफा कर देछि। चलतु ताको भल भाव ग्राइंडिंग करदेबा। देखिले मु दुईटा जाक बहुत सुंदर भाव में ताको ग्राइंडिंग कर देछि। देखिले ना गोटे बाउल रे वर्तमान बाटी बिरी को बाहर करदेबा। तो गोटे भल भाव टे फेंटीदबा जमती सी मैंने बहुत हल्का है बहुत स्पंजी हम आमर बिरी चाउल पोड़ पिठा बहुत टेस्ट लगे आमर पोड़ पिठा खायापी। आ रजरे तो पोड़ पिठा बिना रज पूरा अधूरा समस्त को भल लगे। आमर माँ मौसी मैंने तो आमको पिला बेले बहुत खुईचंती किंतु आज आम चेष्टा करवा तांको भली आज आम पोड़ पिठा प्रस्तुत करने। देखु बहुत सुंदर भाव में माने 7 मिनिट खंडे तक भल भाव फेंटी देले। देखिले ना हल्का ही केते माने फेण ही बहुत बढ़िया देखा जाउची। वर्तमान से चावल बुटा को से आम मिसाई दबा ताको भी भल भाव टिके फेंटी दबा। फेंटिबा द्वारा आमर पोड़ पिठा बहुत हल्का है बहुत स्मूथ हम। देखो धीरे जाक बहुत बढ़िया भाव में फेंटी रेडी कर दीजिए। वर्तमान से आम गुड़ मिसाइबा। से 200 ग्राम गुड़ नहीं से 150 ग्राम गुड़ ये बिरी चाउल बटारे मिसाईदेवी। आ बाकी गुड़ को रखीदबा आम पूर तार प्रस्तुत करने। देखु सब मन रखिए गुड़ को गुंड कर ही पकाइबे। देखो गुंड कर मिसा द्वारा बहुत सुंदर भाव में मिसी थाए बहुत माने तार मिठा अंशटा बहुत बढ़िया भाव में बटा सांगे सेट होता है। देखो तो टेस्ट पे आम गोटे टीस्पून गोटे देदेबा आम लुण ताक भी भल भाव टे फेंटी देले। बर्तमान ताको आम अध घंटा गोटे घोड़ाई ताको रखीदबा। देखो आम नेक्स्ट प्रोसेस को जीवा। देखो से लगी आ बाकी जहाँ जहाँ इनग्रेडिएंट्स दरकार सब मुझे रेडी कर दीची। देखो मुझे नहीं नड़िया पुर छेनापुर आउ गुड़ आउ कि ड्राई फ्रुट्स कि काटी नड़िया आउ काजू आउ तेजपत्र आउ अलैच गुंड। चलतु आम प्रथमे फ्राए पैन बसाई से गोटे चामच देदेबा घी से आम सबटिक आम काटी रखि नड़िया आउ काजू को फ्राए करवा। से आम कि किसमिश भी देदेबा। देखु ताकू माने गोटे 2 मिनिट खंडे लो फ्लेम रे फ्राए करवा। आम ताकू गाढ़ा कलर आसला पर्यंत अपेक्षा करवानी। अल्प फ्राए कले तार टेस्टा और बढ़िया लगे से तक आम भल भाव फ्राए करदेबा। देखिए ना आम लो फ्लेम रे तो फ्राए करवा। देखो हमारे फ्राए रेडी हो गलानी। बर्तमान ताको गोटे प्लेट रे बाहर करदेबा। आम पुणी से कोरी रखि नड़िया कोरी पकईदेबा। से आम 1/2 कप घरे प्रस्तुत करा पनीर को भी पकईदेबा। पनीर को भल भाव गुंड कर देछि। ताको टिके अल्प समय फ्राए कलापर से आम 50 ग्राम गुड़ देदेबा। देखु से आम 50 ग्राम गुड़ भी देदेले। ताको टिके भल भाव मिसाईदेबा। आपको जदि अधिक मीठा दरकार आप अधिक मीठा भी दे पारे। गोटे नड़िया को पूरा भांगी ताको भी माने तार 80% ताको कोरी दीची और अल्प ताको माने छोट छोट आकार काटी दीची आउ किछि पतला पतला भाव ऊपर डेकोरेट करने भी दे दीची। बहुत बढ़िया लगे आमर पोड़ पिठा खायापी। देखते ना बहुत सुंदर बहुत बढ़िया सब इंग्रेडिएंट्स सहित सब रेडी कर दीची। पोड़ पिठार स्टफिंग बर्तमान प्रस्तुत होगा। से इलायची पाउडर गोटे चामच देदेबा। तार स्मेल ता फ्लेवर भी बहुत बढ़िया आसीबो।
ଦେଖନ୍ତୁ ସେ ବି ରେଡ଼ି ହୋଇଗଲାଣି। ମୁଁ କାଟି ରଖିଥିବା କିଛି କାଜୁ କିସମିସ୍ ଆଉ ବାଦାମକୁ ସେଥିରେ ମିଶାଇ ଦେଇଛି। ଦେଖିଲେ ନା ତାର ଟେଷ୍ଟ ଆହୁରି ବଢ଼ିଆ ଆସିବ ପୁରା। ଆମର ରେଡ଼ି ହୋଇଗଲା। ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଆମେ ଗ୍ୟାସ୍ ଉପରେ ଗୋଟେ କୁକର ପ୍ରେସର କୁକର ଦେଇଦେଲେଣି। ତାକୁ ସେ ବି ହିଟ୍ ହୋଇଗଲାଣି। ସେଥିରେ ଆମେ 3 ଚାମଚ ବେଶୀ ଘିଅ ଦେଇଦେବା। ଆଉ ଗୋଟେ ବ୍ରସ୍ ସାହାଯ୍ୟରେ ତାକୁ ଚାରିପଟ ସାଇଡ଼୍ଟା ଟିକେ ଗ୍ରୀସ୍ କରିଦେବା। କାରଣ ଘିଅ ଦେବା ଦ୍ୱାରା ତା'ର ଫ୍ଲେଭର ଆଉ ଟେଷ୍ଟ ବଢ଼ିଆ ଆସେ। ଆଉ ମାନେ ତା'ର ତଳ ସାଇଡ଼୍ଟା ବି ବିଲକୁଲ ପୋଡ଼େନି, ଭଲ ଭାବରେ ସେ ସିଝିଯାଏ। ଦେଖନ୍ତୁ ଆମର ବହୁତ ବଢ଼ିଆ ଭାବରେ ମୁଁ ଗ୍ରେସିଂ କରିଦେଲି। ବର୍ତ୍ତମାନ ସେଥିରେ ଆମେ ବେଟରକୁ ମିଶାଇବା, କିନ୍ତୁ ସେଥିରେ ତାକୁ ଟିକେ ଭଲ ଭାବରେ ଫେଣ୍ଟିବା। ସେଥିରେ କିଛି ଆମେ ଦେଇଦେବା ଇଲାଇଚି ପାଉଡ଼ର। ସେଥିରେ କାଟି ରଖିଥିବା କିଛି ନଡ଼ିଆକୁ ବି ଦେଇଦେବା। 2-3ଟି ତେଜପତ୍ର ବି ତାକୁ କାଟି ରଖିଛି, ତାକୁ ମିଶାଇଦେବା। ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ବି ଲାଗିବ ଆମର ପୋଡ଼ପିଠା। ଦେଖନ୍ତୁ ବଢ଼ିଆ ଭାବରେ ଆମର ମିକ୍ସ ହୋଇଗଲା। ବର୍ତ୍ତମାନ ଆମେ କୁକରରେ ତାକୁ ଢାଳିଦେବା। ଦେଖନ୍ତୁ ସେ ତ କୁକର ହିଟ୍ ବି ହେଲାଣି, ତାକୁ ପକାଇବା। ବର୍ତ୍ତମାନ ତାକୁ ଗୋଟେ 4 ବେଲା ଖଣ୍ଡେ ଦେବା। ଦେଖିଲେ ନା, ତା ଉପରେ କିଛି ଷ୍ଟଫିଂ ଦେଇଦେବା ଡେକୋରେଟ୍ ପାଇଁ। ମାନେ ଏମିତି ଆମେ ଷ୍ଟଫିଂ ଦେଲେ ତା ମଝିରେ ମାନେ ବହୁତ ବଢ଼ିଆ ଭାବରେ ସିଏ କଭର୍ ହେଇକି ରହେ। ଗୋଟେ ପୁର ମାନେ ବହୁତ ଟେଷ୍ଟ ବି ଲାଗେ ପୋଡ଼ପିଠା। ତା'ର ଗୋଟେ ଲେୟାର ଆସିଯାଏ ପୁରା। ମୋତେ ଏମିତି କଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କେତେ ବଢ଼ିଆଟା, ବହୁତ ସୁନ୍ଦର ଭାବରେ ମୁଁ ତାକୁ ଦେଇଦେଇଛି। ଏବେ ତାକୁ ପୁଣି ଆଉ ବଳକା ବେଟରକୁ ସେଥିରେ ମିଶାଇଦେବା। ଏମିତି ଭାବେ ଆମେ ସବୁ ବେଟରକୁ ଦେଇଦେବା ଭଲ ଭାବରେ। ଦେଖନ୍ତୁ ଟିକେ କେୟାରଫୁଲି କରିବେ, ନହେଲେ ହାତରେ ଗରମ ଲାଗିଯାଇପାରେ। ଦେଖନ୍ତୁ ସବୁ ବେଟର ଦେଇଦେଲି। ତାପରେ ଆମେ ବଳକା ଥିବା ଷ୍ଟଫିଂକୁ ବି ସେ ଉପରେ ଦେଇଦେବା। ଦେଖିଲେ ନା କେତେ ସୁନ୍ଦର ଭାବରେ ଆମେ ଦେଇଦେଲେ। ବର୍ତ୍ତମାନ ଆମେ କାଟି ରଖିଥିବା ନଡ଼ିଆ ଆଉ କାଜୁକୁ ବି ଦେଇଦେବା ସେ ଉପରେ। ଦେଖନ୍ତୁ ତାକୁ ବହୁତ ବଢ଼ିଆ ଭାବରେ ତାକୁ ସଜାଇଦେବା। ଦେଖନ୍ତୁ ମୁଁ ଭୁଲିଗଲି, ତା ମଝିରେ ବି କିଛି ଦେବାର ଥିଲା, କିନ୍ତୁ ଭୁଲିଗଲି। ଦେଖନ୍ତୁ ଉପରେ ଏମିତି ସବୁ ଦେଇଦେବା ଆମେ। ବହୁତ ବଢ଼ିଆ ବି ଲାଗିବ। ମୁଁ ଗୁଡ଼ ଦେଇ କରିଛି, ଆପଣମାନେ ଚାହିଁଲେ ଚିନି ବି ଦେଇ କରିପାରିବେ। କିନ୍ତୁ ଗୁଡ଼ରେ ପୋଡ଼ପିଠା କଲେ ପୋଡ଼ପିଠାର ଟେଷ୍ଟ କଲର୍ ବହୁତ ବଢ଼ିଆ ବି ଲାଗେ। ବହୁତ ହେଲ୍ଦି ପୋଡ଼ପିଠା ଆମର, ହେଲ୍ଥ ପାଇଁ ବି ବହୁତ ଭଲ। ଏମିତି ଆମେ ନିଶ୍ଚୟ ଘରେ ପ୍ରସ୍ତୁତ କରି ଖାଇବା ଉଚିତ। ଦେଖନ୍ତୁ ଆମର ବହୁତ ସୁନ୍ଦର ଭାବରେ ରେଡ଼ି ହୋଇଗଲା। ତାକୁ ବର୍ତ୍ତମାନ ତା'ର କଭର୍ ଦେଇଦେବା, କଭର୍ କରିଦେବା ତା ଲିଡ଼୍କୁ। ଦେଖନ୍ତୁ ତାକୁ ପ୍ରେସ୍ କରିଦେଲେ ଲୋ ଫ୍ଲେମ୍ରେ ଆମେ ରଖିବା ଗ୍ୟାସ୍କୁ, କିନ୍ତୁ ତା'ର ହୁଇସେଲ୍କୁ ବାହାର କରିଦେବା। ତାକୁ ଗୋଟେ 30ରୁ 40 ମିନିଟ୍ ଖଣ୍ଡେ ଆମେ ତାକୁ ସିଝିବା ପାଇଁ ଦେଖନ୍ତୁ ଆମର 30ରୁ 40 ମିନିଟ୍ ବି ହୋଇଗଲାଣି। ଦେଖିଲେ ସେ ବହୁତ ବଢ଼ିଆ ଭାବରେ ବି କୁକ୍ ହୋଇଯାଇଛି। ଦେଖିନେବା। ଦେଖିଲେ ନା, ଦେଖନ୍ତୁ କେତେ ବଢ଼ିଆ ଭାବରେ ସିଝିଯାଇଛି, ହାତରେ ବି ଲାଗୁନି। ବହୁତ ବଢ଼ିଆ ଭାବରେ ଯେ କଲର୍ ବି ବଢ଼ିଆ ବ୍ରାଉନ୍ କଲର୍ ଆସିଯାଇଛି। ବହୁତ ଟେଷ୍ଟି, ବହୁତ ୟମି ଲାଗୁଛି ପୁରା। ବାଓ, ଦେଖିଲେ ନା କେତେ ବଢ଼ିଆ ହେଇଯାଇଛି ପୁରା। ଦେଖିଲେ ତା ଚାରି ସାଇଡ଼୍ ମୁଁ ସ୍ପେଚୁଲାରେ ଦେଖୁଛି କେତେ ବଢ଼ିଆ ଭାବରେ କଲର୍ ବି ହେଇଯାଇଛି। ବିଶେଷ ଭାବରେ ତଳ ଭାଗ ବି ପୋଡ଼ିନଥିବ। ବହୁତ ବଢ଼ିଆ ଭାବରେ ବି ସେ ଭିତରଟା ପୁରା ଭଲ ଭାବରେ କୁକ୍ ହେଇଯାଇଛି। ତାକୁ ବର୍ତ୍ତମାନ ଆମେ ଢକ୍କନ ବନ୍ଦ କରି ତାକୁ ଗୋଟେ 30ରୁ 40 ମିନିଟ୍ ଖଣ୍ଡେ ରଖିଦେବା। କାରଣ ତାକୁ ବି ହୁଇସେଲ୍ ବି ଦେଇଦେବା, ଯେମିତିକି ସେ ପୁରା ଥଣ୍ଡା ହେଲେ ତାକୁ ବାହାର କରିବା। ଥଣ୍ଡା ହେଲେ ବି ସେ ଭିତରଟା ବହୁତ ବଢ଼ିଆ ଭାବରେ ସେ ହାଲକା ହେଇ ତା'ର ତଳ ଛାଡ଼ିଯିବ। ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଦେଖନ୍ତୁ ଏମିତିରେ ବି ହେଇଗଲାଣି ଆମର 30 ମିନିଟ୍। ଦେଖିନେବା। ୱାଓ, କେତେ ବଢ଼ିଆ ହେଇଛି, ବଢ଼ିଆ ସ୍ମେଲ୍ ବି ଆସୁଛି। ଆପଣ ଏମିତି ଘରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ ଆମର ପୁରା ବଢ଼ିଆ ଭାବରେ ବି ପ୍ରିପେୟାର ହୋଇଗଲାଣି। ଦେଖନ୍ତୁ ତା ତଳ ବି ଛାଡ଼ିଗଲାଣି। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍ରେ ବାହାର କରି ତାକୁ ସର୍ଭ କରିଦେବା। ଦେଖନ୍ତୁ ନା, ବହୁତ ବଢ଼ିଆ ଭାବରେ ମୁଁ ବାହାର କରିଦେଇଛି, ତାକୁ ସର୍ଭ କରିଦେଇଛି। ଦେଖନ୍ତୁ କେତେ ବଢ଼ିଆ ସ୍ପଞ୍ଜି ବି ହେଇଛି। ଦେଖନ୍ତୁ ନା, ପଛ ସାଇଡ଼୍ଟା ବଢ଼ିଆ ଭାବରେ ବ୍ରାଉନ୍ କଲର୍ ହେଇଯାଇଛି ବି, ବହୁତ ଟେଷ୍ଟି ହେଇଛି।
ଆପଣ ଏମିତି ହିଁ ଘରେ ପ୍ରସ୍ତୁତ କରନ୍ତୁ। ଆମର ତ ମାନେ ଆମ ଓଡ଼ିଶାରେ ଏମିତି ରଜ ସଂକ୍ରାନ୍ତିରେ ହିଁ ଆମେ ପୋଡ଼ପିଠା ସମସ୍ତେ ଘରେ ପ୍ରସ୍ତୁତ କରି ଘରେ ଘରେ ଖାଇଥାନ୍ତୁ। ଦେଖନ୍ତୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ନା ଆମର ପୋଡ଼ପିଠା କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଗଲା। ଦେଖୁଛି ଆପଣଙ୍କୁ, ଦେଖନ୍ତୁ। ୱାଓ, ଦେଖନ୍ତୁ ପୁରା ସେ ଡ୍ରାଏ ଫ୍ରୁଟ୍ସ ନଡ଼ିଆ ପୁରରେ ପୁରା ଭରପୁର ହେଇ ରହିଛି। କେତେ ସ୍ପଞ୍ଜି ବି ହେଇଛି, କେତେ ସୁନ୍ଦର ଭାବରେ କଲର୍ ବି ଆସିଯାଇଛି। ଦେଖନ୍ତୁ କେତେ ପୁରା ହାଲକା ଅଛି। ଦେଖନ୍ତୁ ବହୁତ ବଢ଼ିଆ ଭାବରେ ସିଝିଯାଇଛି, ବହୁତ ଟେଷ୍ଟି। ଏମିତି ହିଁ ଆପଣ ଘରେ ପ୍ରସ୍ତୁତ କରନ୍ତୁ। ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି। ଆପଣ ଏମିତି ହିଁ ଘରେ ପରିବାର ସମସ୍ତଙ୍କୁ ଏମିତି ରଜ ସଂକ୍ରାନ୍ତିରେ କରି ଖୁଆନ୍ତୁ। ଦେଖନ୍ତୁ ମୁଁ ପୁଣି ମୋର ନେକ୍ସଟ ରେସିପି ନେଇ ଆସିବି। ଆପଣମାନେ ପୋଡ଼ପିଠା ଏନ୍ଜୟ କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର, ହେପି ରଜ।